ଅଲଗା ସବୁ ବଢିଆ ସାଧୁ ଆଇଲେ ହବନି। ତେଣୁ ଏଇ ଯୋଉ ରାଜନୈତିକ ସଭାଭଳି ଯୋଉ ସଭା ହେଇଯାଉଛି ବେଳେ ବେଳେ କୀର୍ତ୍ତନ ସଂକ୍ଷିପ୍ତର ମହାମଣ୍ଡଳରେ ଆପଣ ସେମାନଙ୍କୁ ଡାକନ୍ତୁ, କିନ୍ତୁ ଅନ୍ତତଃ ଘଣ୍ଟାଏ 2 ଘଣ୍ଟା କୀର୍ତ୍ତନ ହବ ଏବଂ କୀର୍ତ୍ତନ କଣ ସିଏ ସମ୍ବନ୍ଧରେ ଜଣ କହିଲେ ସେଇଟା ହେଉଛି ପ୍ରସିଦ୍ଧ। ତେବେ ତଥାପି ଆପଣମାନେ ନିରୁତ୍ସାହିତ ନ ହେଇ ବୋଲିବା ପାଇଁ ଯେ ପବିତ୍ର ସନ୍ଧ୍ୟା ଯେ ମାର୍ଗଶୀର ମାସ ପବିତ୍ର ସନ୍ଧ୍ୟା ଗୁରୁବାର ସନ୍ଧ୍ୟାରେ ଆପଣମାନଙ୍କ ଗାଁରେ ଏହି କାର୍ଯ୍ୟକ୍ରମ ହେଉଛି। କାଲି ଆଉ ଟିକେ ବିଶାଳ ଭାବେ ହେବ। ଯେଉଁ ବାବୁମାନେ ପ୍ରଥମେ କହୁଥିଲେ କହିପାରିବି, ଯେଉଁମାନେ କହୁଥିଲେ, ଯେଉଁମାନେ କରିବାକୁ ପୁଷ୍ପମାଲ୍ୟ ଦେଲେ, ଯେଉଁମାନେ ଏ ସଭାର ବିବରଣୀ ଆପଣମାନଙ୍କୁ ଜଣେଇଲେ ସମସ୍ତଙ୍କୁ ବ୍ୟବସ୍ଥା କରୁଛି। ଆଉ ଟିକେ ନାମ କହିଲେ ବିପଦ କଥା କହିଲେ ଗୋବିନ୍ଦ ଯେତେବେଳେ ତମେ ମରିବ, ତମର ଯେତେବେଳେ ସନ୍ନିପାତ ରୋଗ ହବ, କଫବାତ ପିତ୍ତ ଯେତେବେଳେ ତମକୁ ଗ୍ରାସ କରିବ, ସେତେବେଳେ ତମକୁ କିଏ ରକ୍ଷା କରିବ? ସନ୍ନିହିତ କାଳେ ନହି ନହି ରକ୍ଷତି ଗୋବିନ୍ଦ ଅତିଗଣିତ ଦାସ ଓଡ଼ିଶାର ଇଏ ଭାଗବତ ପ୍ରବକ୍ତା ଭାଗବତର କାର୍ଯ୍ୟକର୍ତ୍ତା ଓଡ଼ିଆ ଭାଗବତ ସେ କଣ କହିଲେ ଆପଣ ସମସ୍ତେ ଜାଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିରଞ୍ଜନ ଭଳି ଆଉ ଏକ ଆହ୍ୱାନ ଦେଲେ। ଗୋବିନ୍ଦ ଗୋବିନ୍ଦ କହିଲେ ଆତ୍ମା, ଆଉ ଗୋଟିଏ ଗୋବିନ୍ଦ କହିଲେ ଯେ ଗାଈ ଚଳଉଥିଲେ କୃଷ୍ଣ ଗୋବିନ୍ଦ, ଆଉ ଗୋଟିଏ ଗୋବିନ୍ଦ କିଏ ଯେ ଗୋବର୍ଦ୍ଧନ ଗିରିକି ଧାରଣ କରିଥିଲେ ସେ ହଉଛି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ନାଚ ସେ ବଟର ସାଇଡ୍ ବୋଲେ ବୁଝୁଥାଏ, ଆମେ ତ ପଳେଇ ଆସିବେ ଆଉ ବେଶୀ ଆସିଯିବ। ଏଗୁଡ଼ା କଣ କରୁଛୁ? ତେଣୁ ଆମ ବାହାଘର ସାହାଘର ହେଲେ ବ୍ରାସ୍ ପାର୍ଟି ଲାଗିଲେ ଆମ ପିଲାମାନଙ୍କର ନାଚ ଉଠେ, କିନ୍ତୁ ଆମ କୀର୍ତ୍ତନିଆ ଭାଇମାନଙ୍କର ଉଦ୍ୟୋଗ ଲାଗିଲେ କିଣି ଲାଗିଲେ ତାଙ୍କ ହାତ ଆପେ ଆପେ ଏଇ ଯୋଉ ହାତକୁ ଟେକିକି ନାମ କରନ୍ତି, ये हाथ को नहीं देखोगे तो हाथ मिले ना को ये हाथों को देखोगे होगी संपर्क मुद्रा। ये भगवान को पकड़े समर्पण मुद्रा ले तुम्हारे राधे राधे हरि बोलो हरि तुम्हारे कीर्तन आपको उल्टे चले नॉर्थ यदि नॉर्थ भागवती नआसिव कीर्तन करिया मध्य भागवत कहले कीर्तन करिया मन होउची एमिति हाथ करिक कीर्तन करे कौन हम से कहले भागवत कहले कोटि कोटि पद किसी कष्ट नहीं लज्जा संकोच लज्जा लज्जा संकोचକୁ ଦୂର କରି ଦୁଇ ହାତ ଟେକି କୀର୍ତ୍ତନ କର। ଦ୍ରୌପଦୀ ଯେତେବେଳେ ଦୁଇ ହାତକୁ ଟେକି ଦେଇ ଯେତେବେଳେ କହିଥିଲା ପ୍ରଭୁ ମତେ ରକ୍ଷା କର, ସେତେବେଳେ ଦ୍ରୌପଦୀର ଦୁଃଖକୁ ମାନେ ଭଗବାନ କହୁଛ। ଆଉ ଆମେ ଯଦି ହାତକୁ ଏମିତି କରିକି সেই ভাগবতের লেখাই উঠে পড়িব মোর নাম উঠে পড়িব মোর নাম এমনি বড় পাতিলে নাম করিব যেমনি মাইকিতে এতে বাহারা মাইকের নাম কিছু গোটা হলে কথা, কিন্তু নাম যেমনি ଆଉ ଅନ୍ୟ କାମକୁ ଶୁଣିବ ସେମିତି ନାମ କର। ଆଉ ତମର ନାମ କରିବାକୁ ମନ ନାହିଁ, ସବୁ ଜଣେ କହିବ ଆମେ 5,000 ଦବୁ ଟିକେ ନାମ କର, ସେ 5,000 ଟଙ୍କା ଯଦି ମନେ ରଖିବ 5,000 ଟଙ୍କା ନେବାର କିଛି ଅସୁବିଧା ନାହିଁ, କିନ୍ତୁ ଶ୍ରଦ୍ଧାର ସହିତ ନାମ କରିବାକୁ ସେଇ ଭାଗବତରେ କହିବୁ ମୁଁ ବଢିଆ ଟିକେ କହୁଛି ଭାଗବତ ମୋ ନାମ ସମସ୍ତେ ନାମ କରିପାରିବେ। ମୋ ନାମ ଶୁଣିବା ପାଇଁ କୀର୍ତ୍ତନ କରିବା ପାଇଁ ଯାହାର ଶ୍ରଦ୍ଧା ଜାଗ୍ରତ ହୁଏ ସେଇ ନାମ କରିବ। କିନ୍ତୁ ବିନୋଦର କହୁଥିଲେ ତାର ପିଲା ସେ ବାସରା ହେଇପାରିଥିଲା
ପାଠ ପଢୁଥିଲା ସେତେବେଳେ ଦେଖିକି ଦୁର୍ଦ୍ଦଳ ବନେଇବା କୀର୍ତ୍ତନ କରିବା ତାଙ୍କର ସହଜ ସେତିକି ଇଚ୍ଛା ଆଉ ଶ୍ରଦ୍ଧା ମୋର ନାହିଁ ତାଙ୍କର କଣ କି ଲାଭ ଶ୍ରଦ୍ଧା ନଥାଇ ଅନେକ ସମୟରେ କୀର୍ତ୍ତନୀୟ ଭାଇମାନଙ୍କୁ କହେ ଭାଇମାନେ ତମକୁ ଡାକିଛି 2 ଘଣ୍ଟା କାମ କର ଜଣେ ଗୋଟେ କାମ କରି 15 ମିନିଟ୍ ହେଇକି ଆଉ ଗୋଟେ କୀର୍ତ୍ତନୀୟ ପହଞ୍ଚିବେ ତାଙ୍କ ନାମ ସିଏ ଭାବିବେ ଯେ ଜଣେ କୀର୍ତ୍ତନ କରୁଛୁ ହଉ ଆଉ ଅଧଘଣ୍ଟା କରୁ ତାଙ୍କ ନାମରେ ଯିବା ସେ କଥା ବି ହବ ଇଏ ବି ଭାବିବେ ଯେ ଗୋଟେ 15 ମିନିଟ୍ ଅଧଘଣ୍ଟା କୀର୍ତ୍ତନ କରିଛି ଟିକେ ବସିବା ଆଉ ଟିକେ ଅଧଘଣ୍ଟା କୀର୍ତ୍ତନ କରିକି ଯିବା ରାତି 12ଟା ପର୍ଯ୍ୟନ୍ତ କୀର୍ତ୍ତନ ଟିକେ ଟିକେ হয় ରାତି 12ଟା ପରେ যে মাইকরে শুরু হয়ে কীর্তন ଆଉ ସଦା ଇଏ ଘର ଲୋକମାନେ ଆଜିକାଲି ଡରିକି ସନ୍ଧ୍ୟା ପର୍ଯ୍ୟନ୍ତ କୀର୍ତ୍ତନ କରୁଛନ୍ତି ତାପରେ ରାତିରେ କୀର୍ତ୍ତନ ଯେତେବେଳେ ଖରାଦିନେ ପଡ଼ିଆ ଟିକେ ବର୍ଷ ଶାନ୍ତ ଘରେ ଶୁଏ ପୁରା ଅନେକ କୀର୍ତ୍ତନ ହୁଏ ରାତି 12ଟା ପରେ ସେ କୀର୍ତ୍ତନ କେବଳ ଏଠୁ ଦେଖିକି ତ ଘରେ ଯାଇ ରହିଗଲେ ତାପରେ ଆଲୋଚନା କରିବ ତେଣୁ শ্রদ্ধা নথাই অন্তর কেউ বাবুমানে কীর্তন করিবে তবে তো কীর্তন করিপারে তবে বিদেশে অছ তবে কীর্তন আসে যদি কীর্তনিয়া মানুষ নেই আপা সাধা করে শুদ্ধ করে কেউ কীর্তন করুছ কীর্তনীয় ମାନଙ୍କ ପଇସା ଦେଲେ କାମନା କରିବେ କୀର୍ତ୍ତନିଆ ମାନଙ୍କୁ ବନ୍ଦାପନା କରି ବଳିଆର ବନ୍ଦାପନା ଦରକାର ନାହିଁ କୀର୍ତ୍ତନିଆ ମାନଙ୍କୁ ବନ୍ଦାପନା କରି ତାକୁ କୁଞ୍ଜ ମଣ୍ଡପକୁ ସାଗର କରିବା ଦରକାର ମୃଦଙ୍ଗରେ ଫୁଲମାଳ ଦେବା ଦରକାର ଏବଂ କୀର୍ତ୍ତନୀୟ ଭାଇମାନଙ୍କୁ ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରତିନିଧି ଭାବି ଯଦି କହିବ ଏ ଆମ ଗାଁ ବଢିଆ ବା ସିଏ ସୂର୍ୟା ଇଏ ଭାବ ଅଦ୍ୟାବଧି ସେଇରା ପରେ ଭାଗ୍ୟବାନ ଅଦ୍ୟାବଧି ପରେ ବର୍ତ୍ତମାନ ମଧ୍ୟ ସେଇ ଲୀଳା ବହୁତ ସୁନ୍ଦର କରୁଛନ୍ତି କୀର୍ତ୍ତନିଆ ମାନଙ୍କ ମନରେ ତୁମେ ଯଦି କହିଲେ ସେ ଆମ ଗାଁ କ୍ଷେତ୍ର ଆମ ଘରେ ଓଡ଼ିଆ ଚାକିରି କରିଛି ସେ ଭାବ ଆଣିଲେ କୀର୍ତ୍ତନ ମୁଁ ଅନେକ ଦିନ ତଳେ ଗୋଟେ ଜାଗାକୁ ଯାଇଥିଲି ଭରତପୁର ଗୋଟେ ଗାଁକୁ 24 କୀର୍ତ୍ତନରେ ପଡ଼ିଆ ଥିଲା ଭାଇମାନେ ମୋର ପରିଚୟ ମୋର ପ୍ରଥମ ପରିଚୟ ହଉଛି କୀର୍ତ୍ତନିଆ କୁହାଳିଆ ନୁହେଁ ଆଜି କୁହାଳିଆ ହେଇଯାଇଛି ଆପଣମାନେ କହୁଛନ୍ତି ବାହା ପ୍ରବର୍ତ୍ତନ ମିଳିବେ ନାହିଁ ପ୍ରବର୍ତ୍ତନ ପଣ୍ଡିତ ବା ପ୍ରବର୍ତ୍ତକ ନୁହେଁ ମୋର ପରିଚୟ ହଉଛି କୀର୍ତ୍ତନିଆ ଖାଲି ଟିଭିରେ ଆପଣ ଶୁଣିବେ ଖାଲି କହିବି ମୋର ପ୍ରଥମ ପରିଚୟ ହଉଛି କୀର୍ତ୍ତନିଆ ସେଇ କୀର୍ତ୍ତନ ଭିତରକୁ ହିଁ ମୋର ଜନ୍ମ ହଉଛି କୀର୍ତ୍ତନ ଆପଣଙ୍କର ଏଇ ଅଞ୍ଚଳରେ ତାର ବହୁ କଥା ଅଛି ସେ କଥା କହିକି ମୁଁ ସମୟ ନଷ୍ଟ କରିବାକୁ ଚାହୁଁଛି ପ୍ରଥମରେ କୀର୍ତ୍ତନ ତାପରେ ମୋର ଗୀତା ଜୀବନ ମୋର ଜନ୍ମଦେଲା ଗୀତା ତାପରେ କେତେ କଥା ମୁଁ କରୁଛି ତେବେ ସଜ୍ଜନ ସେ ନାହା ଖଣ୍ଡକୁ ଘର କରିଲେ କୀର୍ତ୍ତନ ହଉଥିଲା ଏଇ ଯୋଉ ଲୋକଟି ଏଠି ପଡ଼ିଛି 6 ଘଣ୍ଟା 5 ଘଣ୍ଟା ମୁଁ ହାତ ଟେକିକି ନାଚେ ଯେତେବେଳେ ମୋର ମୁଣ୍ଡରେ ମାଡ଼ ଥିଲା ସେ ଆଉ ପ୍ରଧାନମନ୍ତ୍ରୀ କରିଦେବେ ନାଚେ ଲୋକ ସବୁ ଓଡ଼ିଆ ନାଚ ଦେଖିବା ପାଇଁ ବା କୀର୍ତ୍ତନ ଶୁଣିବା ପାଇଁ 4ଟା ବେଳ ଠାରୁ 5ଟା ବେଳ ଠାରୁ ରୋଷେଇବାସ ସାରିକି
ବାବା କୀର୍ତ୍ତନ କରିବା ଯିବା। ଆଚ୍ଛା ସେଇ ଘରର ମାଲିକଙ୍କୁ କହିଲି ଭାଇ କୀର୍ତ୍ତନିଆ ମାନଙ୍କୁ ତୁ ନିଜେ ବୁଲି ବୁଲି ଫୁଲ ଚନ୍ଦନ ଦବୁ। ସିଏ ସାଙ୍ଗେ ସାଙ୍ଗେ ଗଲା ବାବା ସିଏ ସାଙ୍ଗେ ସାଙ୍ଗେ ତାର ଅନ୍ତରାଭିମାନ ଅଭିମାନ ପ୍ରକାଶ କଲା। ସେମାନେ ସବୁ ଆମର ପ୍ରଜା ଇଏ ସବୁ ଆମ ବିଲବାଡ଼ିର ପଟିଆ। ତେଣୁ ଏମାନଙ୍କୁ ମୁଖରେ ଦେଲେ ଖରାପ ଲାଗେ। ଓହୋ ସେ କଥା ତ ଆଜି ପର୍ଯ୍ୟନ୍ତ ମୋର ଲେଖାପାଠ ସୃଷ୍ଟି କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ମାଙ୍କୁ ବୁଝେଇ ଦେଇଛି ଏଭଳି ଆପଣଙ୍କୁ ଆଣିଲୁ କେମିତି? ଅଦ୍ୟାବଧି ସେଇ ଲୀଳା ଘରେ ଗୌରା ମୃତଙ୍ଗ ହଉଛନ୍ତି ଗୌରାଙ୍ଗ। ତେଣୁ କୀର୍ତ୍ତନିଆ ମାନେ ମୃତଙ୍କୁ ତଳେ ଥୋଇ ଦିଅନ୍ତି। ମତେ ବଡ଼ ଖରାପ ଲାଗେ। ସେ ପିତା ହଉଛନ୍ତି ନିତ୍ୟାନନ୍ଦ, କରତାଳ ହଉଛନ୍ତି ଅଦ୍ୱୈତ। ଏଇଭଳି ଭାବରେ ତାର ସ୍ୱରୂପ ହଉଛନ୍ତି ଏମାନେ। ଯେତେବେଳେ କୀର୍ତ୍ତନିଆ ମାନେ ହାତ ଟେକି ନାଚୁଥିଲେ, ଏଇ ଆସିଲା ବେଳେ କେତେକ ପୁଅ ଝିଅ ମାନେ ନାଚୁଥିଲେ, ନାଇଁ ଝିଅ ମାନେ ନାଚିଲେ। ଗୋଟେ ଗୋଟେ ଗାଁକୁ ଗଳିଲା ଯାଏ ସେ ଗାଁର ସ୍ତ୍ରୀ ଲୋକମାନେ ବି ନାଚନ୍ତି। ପରକୁଳା ଆକୁଳା ଥାନାର ପରକୁଳା ଗ୍ରାମରେ ଯେତେବେଳେ ବଳିଆ ଯାଇଛି, ପୁରୁଷମାନେ ଯେତିକି ନ ନାଚନ୍ତି ଝିଅ ବହୁ ବୁଢା ବୁଢୀ ସମୟ ନାଚି ନାଚି ଭଳିଆ। ତେଣୁ ସେ ସଜ୍ଜନ ଯେତେବେଳେ ଆମେ ନାଚୁ ସେତେବେଳେ ଆମେ କଣ ହେଇଯାଉ? ରାଧା ମହାପ୍ରଭୁ ଗୌରଙ୍ଗ ଯେତେବେଳେ କୀର୍ତ୍ତନ କରି ଆସିଥିଲେ କଣ କହୁଥିଲେ? ସେ ହରେ କୃଷ୍ଣ ମିଶାଇ କହୁଥିଲେ, କିଛି କହୁଥିଲେ। ଅନେକ ମାନେ ହରେ କୃଷ୍ଣ କାଳେ କହୁଥିଲେ। ନାଇଁ, ହରେ କୃଷ୍ଣ ଏଇ ଯୋଉ ନାମଟି ଗୋଟେ ନାମ ଉପନିଷଦ ନାମକ ଗୋଟିଏ ଉପନିଷଦ ଭିତରେ ଥିଲା। ମହାପ୍ରଭୁ ଏଇ ନାମଟାକୁ ଅନୁମୋଦିତ କରିଗଲେ। ଆକୁ ଜପ କର, କୀର୍ତ୍ତନ କର ଇତ୍ୟାଦି। କିନ୍ତୁ ମହାପ୍ରଭୁ କଣ କହୁଥିଲେ? ରାଧେ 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 କୀର୍ତ୍ତନ କରି ଯେତେବେଳେ ମହାପ୍ରଭୁ ନବଦ୍ୱୀପରୁ ଆସୁଛନ୍ତି ଗଙ୍ଗା କୂଳକୁ, ସେ ନବଦ୍ୱୀପ ଧାମକୁ ଛାଡ଼ି ଆସୁଛନ୍ତି ଆମ ଏଇ ଜଗନ୍ନାଥ କ୍ଷେତ୍ରକୁ। ଜଗନ୍ନାଥ ସିଏ ଗୋଟେ ଆଗରେ ଉତ୍ତର ଗିରି ଧରି ମହାପ୍ରଭୁ ଏମିତି ନାଚିଛନ୍ତି। ରାଧେ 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 ନିତ୍ୟାନନ୍ଦ ମହାପ୍ରଭୁ ସିଏ କିନ୍ତୁ ରାଧେ ରାଧେ କହୁନଥିଲେ। କଣ କହୁଥିଲେ? ଗୌରାଙ୍ଗ। ସିଏ ଜାଣିଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ କିଏ? ବଳରାମ। ସିଏ ଜାଣିଛନ୍ତି ଗୌରାଙ୍ଗ ହଉଛନ୍ତି କୃଷ୍ଣ, କୃଷ୍ଣ ହଉଛନ୍ତି ଗୌରାଙ୍ଗ। ସବୁ କହିଲେ ଆସିପାରିବ। ତେଣୁ ସିଏ ଇଏ କହୁଥିଲେ ରାଧେ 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 ସେ କାହିଁକି ରାଧେ ରାଧେ କହୁଥିଲେ? କାହାକୁ କଥା ନକଲେ ହବ, ନକଲେ ନିଜ ହବ ନାଚିଲେ। ଦିନେ ରାଧାରାଣୀ ନିକୁଞ୍ଜ କାରଣରେ ବଗିଚଟିଏ ଯାଇ ଫୁଲ ଚନ୍ଦନ ଫୁଲ ଚନ୍ଦନ ଅଭିସାର ରଖି କୃଷ୍ଣଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ କୃଷ୍ଣ
କୃଷ୍ଣ ଆସିଲେ ନାହିଁ। ଆମର ଓଡ଼ିଶୀ ସାହିତ୍ୟକୁ ଲେଖା ତେବେ ଇଏ ସବୁ କଥା ମନେ ପକାଇଲେ ହବ। ତେଣୁ ଭଗବାନ କୃଷ୍ଣ ରାତି ପାଇଲା ବେଳକୁ ଭଗବାନ ଶବ୍ଦ କଲେ କଣ ଫିରେଇଦେଲେ କୃଷ୍ଣ ଇଏ କଲେ ନା ଇଏ ଅଭିମାନ କଲେ। ପିଲାମାନେ ପୂଜା ବସିବ, ମା ମାନେ ନିରନ୍ତର ବସିବ, ବଳିଆ କଥା କରିବାକୁ ହେଲେ କାନ ବନ୍ଧକୁ ଦେଖନ୍ତୁ। ଆଚ୍ଛା ଇଏ କହିଲେ ମୁଁ ତମ ସହିତ ମୋର କୌଣସି ସମ୍ପର୍କ ଆଉ କାହିଁ କଣ ଭୁଲ ହେଲା? ତେବେ ଏମିତି ସେ ବହୁତ କଥା କହିଲେ। ସେ ଗୋଟିଏ କଥା କହିଲା ବାବା ବି ରାମଦାସ ସ୍ୱପ୍ନ ବିଳାସରେ ଲେଖିଛନ୍ତି। ସେ ପଚାରିଲେ ରାଧେ କଣ ପାଇଁ ତୁମେ ମୋ ଉପରେ ଅଭିମାନ କରୁଛ? ନା ମୁଁ ଅଭିମାନ କରିଛି ଶୟନେ ସ୍ୱପ୍ନେ ଜାଗରଣରେ ମୁଁ ତମ ରୂପ ବ୍ୟତୀତ ମୁଁ କୌଣସି ରୂପକୁ ଚିନ୍ତା କରେ। ଆଜି ସ୍ୱପ୍ନରେ ମୁଁ ଦେଖୁଛି ମାନେ ଗୌର ବର୍ଣ୍ଣର ଯୁବକ ମାନେ ଗୋରା ତକ୍ ଗୋରା ଇଏ ଯୁବକଟି ଆଜି ଏମିତି ହାତକୁ ଦେଖି କଣ ନାଚୁଛି। ମୁଁ ତା ସାଙ୍ଗରେ ନାଚିବି, ଏମିତି ନାଚିଲି ଯେ ମୋ ଲୁଗାପଟା ଖସିଗଲା। ତେଣୁ ମୁଁ ଆଉ ସତୀତ୍ୱ ତ ନଷ୍ଟ ହେଇଗଲା। ମୋର ଯୋଉ ଭିତରେ ଯୋଉ ତମ ପ୍ରତି ଯୋଉ ଭଲ ପାଇବା ଥିଲା ସେ ଗୌରବର୍ଣ୍ଣ ଯୁବକ ମୋତେ ଆକର୍ଷିତ କରି ମୋର ଭାବନା ନଷ୍ଟ କଲା। ମୁଁ ଆଉ ତମ ସାଙ୍ଗରେ କଣ କରିବ? କୃଷ୍ଣ ଯେତେ ବୁଝେଇଲେ ଏମିତି କଣ ସ୍ୱପ୍ନରେ ଯୋଉ ଲୋକ ଦେଖନ୍ତି। ଅନେକ ଲୋକ ସ୍ୱପ୍ନରେ ରସଗୋଲା ଖାଆନ୍ତି, ଗୀତ ଖାଦ୍ୟରେ ଲୋକ କରେ। ତେଣୁ ବିବାହ କଥା କହିଲେ ନା ନା ଶୟନେ ସ୍ୱପ୍ନେ ଯିବା ମୋର ଶୟନରେ ସ୍ୱପ୍ନରେ ଜାଗରଣରେ ମୋ ହୃଦୟରେ ଥିଲ। ସିଏ କିଏ? ସେ ଗୋରା ବର୍ଣ୍ଣର ଯୁବକ ସେ କିଏ? କୃଷ୍ଣ କହିଲା ତାହେଲେ ସିଏ କିଏ ମୁଁ ତମକୁ କହିବି ନା ନ କହିଲେ ମୁଁ ତ ଖାଇବିନି କି କହିବିନି କି ସମ୍ପର୍କ ନାହିଁ। ସେ କହିଲେ ଗୋ କହିଲେ ଗୋବିନ୍ଦ, ରା କହିଲେ ରାଧା। ଇଏ ହଉଛନ୍ତି ରାଧା ଗୋବିନ୍ଦର ମିଳିତ ତନୁ ଗୋରା। ଇଏ ରଙ୍ଗ ସିନା ଗୋରା କିନ୍ତୁ ତା ତତ୍ତ୍ୱ ହଉଛି ଗୋରା। ଗୋବିନ୍ଦ ସିଏ କାହିଁକି ମୋ ସାଙ୍ଗେ ନାଚିବ? ଗୋବିନ୍ଦ ହନ୍ତୁ ଯାହା ହଉ ସେଇଠି କୃଷ୍ଣ କହିଥିଲେ ସଖୀ ମୁଁ ଆଜି ଏ ନିକୁଞ୍ଜ ବନରେ ପ୍ରତିଜ୍ଞା କରି କହୁଛି ମୁଁ ହଉଛି ସେଇ ଏଇ ଦ୍ୱାପର ଯୁଗର ଶେଷ ପରେ ମୁଁ ହିଁ ସେଇ ରୂପରେ ଆସିବି। ମିଛ କହୁଛ ରାସ ବିଳାସ ଶେଷ କରି ସଖୀ ଇଏ ଦ୍ୱାପର ଯୁଗର ଲୀଳା ସରିଯିବ। ମୁଁ ପୁଣି ପରଜନ୍ମରେ ଏଇ ରୂପରେ ଜନ୍ମ ହେବି। ଆମର ବିଶ୍ୱାସ ହଉନି, ତମେ ହଟିଆ ଲୋକ କହିବି ଭୁଲିଯିବ। ଛଳ କରିଦେବ
ଠାକୁର କହିଲେ ପ୍ରତିଜ୍ଞା କରୁଛି ମଙ୍ଗଳା କୀର୍ତ୍ତନକୁ ଓଡ଼ିଆରେ ବଢିଆ ପ୍ରତିଜ୍ଞା କରୁଛି নদিয়া হইব নদিয়া জেলার দরবার ইয়া হইব গুপ্ত বৃন্দাবন নদিয়া হইব গুপ্ত গঙ্গা হইব যমুনা নদিয়া হইব গঙ্গা নদী হব যমুনা নদিয়া হইব গুপ্ত বৃন্দাবন ଆଉ କଣ ଶିକ୍ଷା ଅଛି ଆଉ ତମେ ମତେ କେତେ ଭଲ ପାଅ ଏଇ ତମ ରୂପଟା କୋଉଥିରେ ତିଆରି ହେଇଛି କି ସଖୀ ତମେ ମତେ ଏତେ ଭଲ ପାଉଛ ତୁମେ ମତେ ଯେତିକି ଭଲ ପାଉଛ ମୁଁ ତମକୁ ସେତିକି ଭଲ ପାଇପାରୁଛି ତମ କାନ୍ତି କିପରି ତୁମ ପ୍ରେମ କିପରି ଏବଂ ସେ ପ୍ରେମର ଭଲ ପାଇବାର ମାଧୁରୀମାନ କିପରି ସ୍ୱାଦ କିପରି ଏ ତିନିଟା କଥା ପାଇଁ ନଦୀ ଆମଟା ଆଦିବି ରାଧା ତିନୋଟି ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମୁଁ କରିଲେ ଗୌରାଙ୍ଗ କିଶୋରୀ ଭାବରେ କିଶୋର ମୋରା ଆଗ ବର୍ଷ କିଶୋରୀ ଭାବରେ ସତର ଏ କଥା ଭଗବାନ କୃଷ୍ଣ ମଥୁରାକୁ ଆସିବା ପୂର୍ବରୁ ଗୋପଲୀଳା ସରିବା ପୂର୍ବରୁ ସେ ଗୋପୀମାନଙ୍କ ପାଖରେ ପ୍ରତିଜ୍ଞା କରି ଆସିଥିଲେ ମୁଁ କରିଲେ ଗୌରାଙ୍ଗ ଯେଉଁ ସତ୍ୟର ସେ ଗୌରାଙ୍ଗ ହେଲା ଏଇ ଯୋଉ ଗୋଡ଼ା ଉପରେ ସେ ଆବିର୍ଭାବ ହେଲେ ବାସୁକେ ତାଙ୍କର ଥିଲା ରାମ ଶୋଭା ପାଏ ଶୋଭା ପାଏ
ବଚନ ସିଏ ରାଧେ ରାଧେ କହିକିରି ଆସୁଥିଲେ। ନିତ୍ୟାନନ୍ଦ ମହାପ୍ରଭୁ କହିଲେ ସିଏ ତାଙ୍କ ରାଧେ ରାଧେ ସେ 200-300 ପଛରେ ମାନେ 200-300 ଭିତରେ ମାନେ ହାତ ପଛରେ ଥାନ୍ତି। ସିଏ କଣ କହନ୍ତି? ସେ ଆକୁ କହିଲେ ପୋଷ୍ଟର ମାରୁଛୁ ମାଇକରେ ଲୋକ ହଉନାହିଁ। କିନ୍ତୁ ସିଏ କଣ କରନ୍ତି? ମହାପ୍ରଭୁ ଗୌରାଙ୍ଗ ରାଧେ ରାଧେ କହି କୀର୍ତ୍ତନ କରି ଆଗେ ଆଗେ ଚାଲିଥିବା ବେଳେ ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କର ଅବତାର, ବଳରାମଙ୍କର ଗୁପ୍ତ ଅବତାର ହଉଛି ନିତ୍ୟାନନ୍ଦ। କୀର୍ତ୍ତନିଆ ଭାଇମାନେ ଗାଓ ନିତ୍ୟାନନ୍ଦ ତାର ଅଙ୍ଗ ଆଧାର। ସିଏ ପଛରେ ଯେତେବେଳେ ଆସୁଛନ୍ତି ସିଏ ସମସ୍ତଙ୍କୁ କହୁଛି ହେ ଭାଇ ଶୁଣ ଶୁଣ ଏକ ବାର ଗୌର ବଲ କିଏ କହିଲେ ହଉ କାନ୍ଦି କାନ୍ଦି ନିତ୍ୟାନନ୍ଦ ପ୍ରଭୁର ନେଇକିରି କହୁଛି ଭାଇ ଦାଦା ଦାଦା କହୁଛି ଦାଦା ଏକ ବାର ଗୌର ବଲ ଯେତେକ କହୁଛି ଏ ବାବା ଏତେ କାନ୍ଦିଲାଣି କାହିଁକି ବୋଲେ ହଉ ହଉ ହରି ହଉ। ବାବାଜୀ ମହାରାଜ ରଖିଛନ୍ତି ନାର ବରଲ ଗଡ଼ା ଗଢ଼ି ଯାଏ। ଏତେ ପ୍ରେମ ତାଙ୍କର ଯେତେବେଳେ ଗୌର ବୋଲି ଜଣେ ଲୋକ ତା ମୁହଁରେ କହିଦିଏ ଇଏ ଧୂଳିରେ ଲୁଚିଯାଏ। ସୁନାର ବରଲ ମରିଯାଏ। ତେଣୁ ସଜ୍ଜନ ଇଏ ହଉଛି ଭାବରାଜ୍ୟର କଥା। ନିତ୍ୟାନନ୍ଦ ମହାପ୍ରଭୁ ଆସିଛନ୍ତି, ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି, କୀର୍ତ୍ତନ ଚାଲିଛି, ପୂର୍ଣ୍ଣତୟା ବୈତରଣୀ ପଡ଼ିଛି। ପୂର୍ଣ୍ଣତୟା ବୈତରଣୀ କୂଳରେ ମହାପ୍ରଭୁ ଗୌରାଙ୍ଗଙ୍କ କାର୍ଯ୍ୟକୁ ଶୁଣିଛି ବେଦର ପ୍ରତିଧ୍ୱନି ସେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। নিত্যানন্দ মহাপ্রভু গুরুকে আইগেল মহাপ্রভু আপনার কি হলো না এরকম যদি আপনি হবে কীর্তন কিরকম ভাবে হবে। মহাপ্রভু চৈতন্য କହିଛନ୍ତି নিত্যানন্দ এই পূর্ণতয়া বৈতরণী তত্ত্বরে আসিলা বেড়ে ମୋ କାନ୍ଦରେ ଖାଲି ଶୁଭୁଛି ବେଦ ଧ୍ୱନି। ନିତ୍ୟାନନ୍ଦ ମହାପ୍ରଭୁ କହିଲେ ପ୍ରଭୁ ଏଇ ସେଇ ଉତ୍ତରାଖଣ୍ଡ ବ୍ରହ୍ମବାଦୀ ବ୍ରହ୍ମମୂର୍ତ୍ତିକା ଯାଜପୁର ଏଇ ଯାଜପୁର ମା ବିରଜାଙ୍କ କ୍ଷେତ୍ରରେ 60,000 ଏକତ୍ର ହେଇଥିଲେ, ଯଜ୍ଞ କରିଥିଲେ, ସେ ବେଦ ଧ୍ୱନି ଉଚ୍ଚାରଣ କରିଥିଲେ। ଆଜି ବି ବେଦ ଧ୍ୱନି ବାୟୁମଣ୍ଡଳରେ ଘୁରି ବୁଲୁଛି। ପୁଣି ଆଉ ଥରେ ରାଧେ କହି ମହାପ୍ରଭୁ ଧୀରେ ଧୀରେ ଉତ୍ତରାଖଣ୍ଡକୁ ପ୍ରବେଶ କରୁଛନ୍ତି। ପୁରୀର ଚନ୍ଦନ ପୁରୀ ନିକଟରେ ଗୋଟେ ନଦୀ ଅଛି, ଗୋଟେ ଭାର୍ଗବୀ ନଦୀ। ମହାପ୍ରଭୁ ଚୈତନ୍ୟ ଗୋଟେ ବାଡ଼ି ଧରିକି ଯାଉଛନ୍ତି ଚନ୍ଦ୍ର। ନିତ୍ୟାନନ୍ଦ ମହାପ୍ରଭୁ ଆସି କହିଲେ ପ୍ରଭୁ ହାତେ ଏ ଶୋଭା ପାଏ ବାଡ଼ିଟାକୁ ଧରିକି କୋଉଠି ଚୋରି କଣ କରି ନା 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 ଏରା ତ ଘରେ ଜଗନ୍ନାଥ ମନ୍ଦିର ଅଳ୍ପ ସମୟ ପରେ ଦେଖା হবে। ପହଞ୍ଚେ ସେ ପାଣିକି ଭାଙ୍ଗିକି ଫୋପାଡ଼ି ଦେଲେ। ସେଇଥିରୁ ଠାରୁ ସେ ଭାର୍ଗବୀ ନଦୀର ନାଁ ହେଲା ବୈଷ୍ଣବମାନଙ୍କ ମତରେ ଦଣ୍ଡଭଙ୍ଗା ନଦୀ। ପୁଣି କିଛି ବାଟ ଅଛି, ଜଣେ ରଜକ ମୁଣ୍ଡା କାଟିଛନ୍ତି। ରଜକାଣୀ ତାଙ୍କ ପାଖରେ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ଜୀବନ। ମହାପ୍ରଭୁ କହିଲେ କାଟିଲା ବେଳେ
जो शब्दटा करुचु से शब्द न कला हुँदैन आ कौन शब्द करिबु उटा केते दियो ना राधे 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 हरि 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 बोलो ये नाम का कोई मिटा करके केवे देखा हां मुझे महाप्रभु चैतन्य के रज का भाई को आलिंगन कले कले भाई कृष्ण कृष्ण कह हरि महाप्रभु चैतन्य जो ठिया ही जाते पत्थर भर जाऊला आज भी बड़ बड़िया महाप्रभु पाखे महाप्रभु चैतन्य ठिया पत्थर पत्थर तली जा आज भी से पाद जगन्नाथ को दर्शन कर दीप से पत्थर कांथ भी तली जा दीप दिन गौरव पत्थर ब्रह्मगिरी अमरनाथ पाखे महाप्रभु चैतन्य जो पत्थर पर कीर्तन कर पड़ी जाइए पत्थर पर महाप्रभु गौरांग चिन्ह नाम तेणु ये रजक भाई महाप्रभु स्पर्श पाई राधे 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 रजोकानी मासी हाथ डाली तरकारी घर फेरला मो स्वामी डाकिले आज दुख लगी बाबाजी तो जो आईला कौन गोटे करदे गला कौन लुगा फुगा तारिके हरी हरी कर डाकिला नित्यानंद महाप्रभु आसी पहुंचले सी गौरांग महाप्रभु श्रोती माने से बाबाजी गला धैर्य गोला बाड़े नित्यानंद महाप्रभु कहले ये सामान्य मानुष नए ये कृष्ण अवतार तुम्हें अपव्यस्त केन अपेक्षा नित्यानंद महाप्रभु पूरी तरह आलिंगन कले शांत ये हूँ महाप्रभु लीलार एक महाप्रभु रही गए पूरी रे आउ जाई ना एक पूरी रही तेरे जाओ अन्य से कथा मेरा नहीं तेरे सज्जन ये हूँ कीर्तन यही मात्र 100 वर्ष पूर्व ये ओडिशा माटी की बड़ बाबाजी राधारमण बेंगल माटी बाबाजी रामदास सखी माँ ये सब आई तो राधारमण देव तो ये कटक पुरी घाट मठे मतन काका बोली महंत थे नाम द्वारा बंचई भद्रपात मृत्यु होता से खाननगर को पड़ा हवा जाऊे राधारमण ना से मरी नहीं कीर्तन से बहुत दिन महंत है आम पिला लोके कहती मुर्दार बड़ बाबाजी राधारमण बाबाजी रामदास आसिले ओडिशा माटी की नमाचार्य बाया बाबा कीर्तन के मुझे बायानंदे प्रेमानंद नुड़ी पानी समुद्र को आप देखिए जातु नुड़ी पानी को से मधुर कर आश्रम बालिका गोटे पाखुरा पुराने नई पानी लुणिया होता मधुर करदे जाए मधुर पारादीप नंदन को जवाहरलाल नामाचार्य बाया बाबा हिसाब संघ को मान
ଲକ୍ଷ୍ୟ କରିଥିଲେ। କୀର୍ତ୍ତନ କରି ଶୋଇଛନ୍ତି ସମୁଦ୍ର କୁଆର ଆସି ପୁସ୍ତକ ଗିରି ତାଙ୍କୁ ଭଣ୍ଡେ ନେଇ ଚାଲିଗଲା। ତାଙ୍କ ସାଙ୍ଗରେ ଯିଏ କୀର୍ତ୍ତନ କରୁଥିଲେ ଥିଲେ ଗୋଟେ କୁଳମଣି ମହାନ୍ତି ବୋଲି କିଆ ଦିନ ସେ ଦେଖିଥିଲେ। ମତେ ସେ ଆଶ୍ରମରେ ଭିଡ଼ ହଉଥିଲେ କେବେ ମରିଗଲେ ସେ ବାବା ଆମେ ଯାଇ ବାୟା ବାବାଙ୍କୁ କହିଲୁ ବାୟା ବାବା ଗୋଟେ ଖରା ଚାଦର ଘୋଡ଼େଇ ଶୋଇଛନ୍ତି ବାବା ସବୁ ସମୁଦ୍ର ନେଇକିରି ପଳେଇବା। ଆଉ କୀର୍ତ୍ତନ କରିବୁ ଆମର ପଣସ ନାହିଁ ଆଉ କୀର୍ତ୍ତନ କରିବୁ ମୃଦଙ୍ଗ ବି ନାହିଁ। ମାୟା ବାବା ଗଙ୍ଗା ପୁରା ଧାରି ଧରି ଯେମିତି ମୋ ମା ମାନେ ଓଡ଼ିଆ ଘରଣୀ ମାନେ ଆଜି ବଳିଆ ଆସିଛି ବୋଲି ମାନେ ବନ୍ଦାପନା ଥାଳି ଧରି ଘରେ ଘରେ କଦଳୀ ଗଛ ପୋତିଛନ୍ତି। ଖାଲି ପଟେ କହିଦଉଛି କଦଳୀ ଗଛ କାଟିବେ ନାହିଁ, କଦଳୀ ଗଛକୁ ଖୋଳିକିରି ଆଣି ପୋତିବେ ପୁଣି ଯଥାସ୍ଥାନରେ ଲଗେଇବେ। ତାର ବି ବଞ୍ଚିବାର ବିବାହ। ତେବେ ବେଶୀ ଅରୁଆ ଚାଉଳକୁ କେହି ବନ୍ଦାପନା କରିବେନି। ଯାହା ହଉ ମା ମାନଙ୍କର ସେ ଶଶୁଟା କହିବାକୁ ଭଲ ହେଇଥିବ ନା ଏଇ ବନ୍ଦାପନା ଥାଳିକି ଧରି ଶ୍ରୀ ଗୁରୁ ପ୍ରେମାନନ୍ଦେ ଗୀତାଇ ହରି ହରି नाम करी समुद्र ଭିତରକୁ ପଶିଲେ ମାୟା। ସେତେବେଳେ ସେ ମୌନ ଥିଲେ ସମସ୍ତଙ୍କୁ ଆଦେଶ କଲେ ନାମ କର ଫଲନ୍ତାଇ ରାଧେ ଶ୍ୟାମ ହରେ ଆପଣମାନେ ସନ୍ଧ୍ୟାବେଳେ ଯୋଉ ନାମ ପକାନ୍ତି ଶୁଣିଛି ସେ ନାମ ନୁହେଁ। ଆଧୁନିକ ସ୍ୱର ଲଗେଇ ସନ୍ଧ୍ୟାବେଳେ କୀର୍ତ୍ତନ କରିବେନି। କୋଉ ସ୍ୱର କରିବେ? ହାଲେ ଆରତି તમે બની ચાલ્યો પૂરા કર્યા પોતા મારા બની કરો ସନ୍ଧ୍ୟା କୀର୍ତ୍ତନ ପ୍ରଭାତ କୀର୍ତ୍ତନ ଆଉ ଏକ କର ଉଠ ଉଠ ଗଣାତନ୍ତ୍ର ନୀତି କୁହାଇଲେ ଆଉ ଭଜ ଗୀତାଇ ଗୌରନାଥେ ଶାମ ଇଏ ସ୍ୱର ଚାଲିବ। ଇଏ ତ ତା ଅନ୍ୟବେଳେ କେତେବେଳେ ତେଣୁ ଏଇ ଯୋଉ ସ୍ୱର ପକେଇ ଛୋଟା ଦକ୍ଷ ଗୀତା ଆଜିକାଲି କୀର୍ତ୍ତନ ନିୟମରେ ସେ କାମକୁ କରି ଯାଇଛନ୍ତି। জয় মহাভাব রাস
ଲାଗିଲାଣି ନାଇଁ ସବୁବେଳେ ବୋଲିଲେ ପିଲା ଶୁଣିବେନି ଅନ୍ୟମାନେ କଥା କିନ୍ତୁ ପ୍ରଭାତ ଧ୍ୟାନ ସନ୍ଧ୍ୟାର ଇଏ ସ୍ୱରକୁ ପକେଇଲେ ମହାପ୍ରଭୁ ନିଜେ ଶୁଣନ୍ତି। ହଉ ଟିକେ ଆମେ ଏବେ ଗାଡ଼ିକିରି ବୋଲୁ କେବେ ଜଲ୍ଦି ବୋଲିଲେ ହବ ରାସ ବିଳାସ गुरु वंदनार स्वर वृंदावन श्री वृंदावन गोपाल कहीं कीर्तन मंडल आदि कम आई काली बेसी आसे काली जदि बेसी आसवे काली जदि बढ़िया एक यदि मंत्री माने मुख्य अतिथि मैंने सब कहती आप मैंने कीर्तन कले भल है बहुत भल कहले काली गाड़ी काली पर एक सन्धार बढ़िया आसी रेकर्डिंग करुवे शुणे ये सब कीर्तन ताल मन रखते बुड़ी जाऊँगी कीर्तनिया मैंने आज कीर्तन करने चाहते बढ़िया जाइला राजकनिका कीर्तन कला पशिला गोटे पियाज गुड़ा छड़ा थुआ ये कौन हम ना आम कीर्तनिया मैंने सी न कहले खाइबे कीर्तनिया मैंने खाइबे सी यदि खाइबे आम भी कीर्तन शुणुनी जाऊ तेणु सत्तर जेते बुझेले से खाइबे गुरु कथा पियाज बहुत किंतु से खाइबे ना मुझे बाबू को डाकिक डाक बंगाले कहली बाबू सर जगन्नाथ मंदिर अभड़ा के खाइबे अभड़ा लोक पियाज रसुण शुभ करेंगे सज्जन आज कीर्तन प्रभाव कहीं पड़े गृहकर्ता कीर्तन करुच्ची यदि सेवक मागुची दिए भोग गोटे आकल गोटे कमला एत भोग है सेवक आक्रमण खाती तेणु भोग स्वतंत्र लोक रही सी बंगाली ठाकुर लुटी हम आलू मजा हम पैड़ दिज्व केतवे दही दिज्व केतवे रात दही देवे रात क्षीर देवे सब कथा कहले सका कौ भोग हम सका गोटे फलमूल भोग है 9टा कि 10टा बेलू गोटे पूरी पूरी हलुआ पूरी भोग है तथ्य खाली कि नहीं से कमलार दुई पाखुड़ा प्रिय हूँ मांसा चूड़ा ओडिशा महाप्रभु कीर्तन करते चूड़ा एटी बहुत मिलूँ आम गाँ गहले बहुत चूड़ा मिलूला फलफुटा था तेरे चूड़ा घसा नुहे चूड़ा घसा हूँ माँ सावधान पवित्र चूड़ा मालुता दही पड़ो पानी पड़ो घोड़ दही चूड़ा मालसा कर गुड़ टे पड़े चेनी गुड़ पड़ो आउ सब अन्य कदली फली फलमूल पड़ो सी भोग ना ठाकुर जो कीर्तन करुले प्रचार करते डालमा भात करते आज भी डालमा भात हो कीर्तनिया मान नगर कीर्तन गाँव वाला खाइबे बोली रसा हम जो कीर्तनिया खाइबे खाली डालमा बना से भी रसा करने कोबी आलू पोटल आलू एत कर गला जो नगर कीर्तन हम महाप्रभु चैतन्य निम्बरथ मूले जन्म होते बोली ना मिले तेणु निम्ब कलर पत्र टे पड़ी बाइगण फाइगण कर आम ओडा सुप्त ओडा सुप्त अलग बेंगली सुप्त अच्छा घर केमी भजत चरणारविंदे कीर्तन आमर होती चारि प्रकार जियार पकड़ दूरे पकड़ प्रमाण अच्छी
କୀର୍ତ୍ତନ କୁଞ୍ଜକୁ ଇଏ ପରିକ୍ରମା ନ କରିବ ସଫଳା ବି ହେବ। ଗ୍ୟାସ୍ ତାଙ୍କୁ ଆଜିକାଲି ଅତିଥି କହୁଛନ୍ତି ଗ୍ୟାସ୍ ମଧ୍ୟ ସିଗାରେଟ୍ ଜାଣିବେ ଆରେ କୀର୍ତ୍ତନିଆ ହଉଛନ୍ତି ବଢିଆ ବଧୁ ମତେ ଏତେ ହସ ଲାଗେ। ତେଣୁ ଦୂରେଇକି ବଜେଇବେ କୀର୍ତ୍ତନ ହବ ସୁନ୍ଦର କୀର୍ତ୍ତନ ଫୁଲ ଚନ୍ଦନ ତାକୁ ଦିଆଯିବ। ଯେତେବେଳେ ନଗର କୀର୍ତ୍ତନ ଫେରିବ ଗୋଟେ ଅଧରପଣା ହବ ସେ ଅଧରପଣା ପୁଣି ଭାଙ୍ଗ ପଡିବନି ଗୁଡରେ ଗୁଡ ଉଖୁଡା ଇଏ କଦଳୀ ପଣା ହବ। କାହିଁକି ମହାପ୍ରଭୁ ଚୈତନ୍ୟ ଯାଇଥିଲେ କୀର୍ତ୍ତନକୁ ଡେରି ଆସିଛନ୍ତି ସତୀ ମାତା ଅପେକ୍ଷା କରିଛନ୍ତି ତାକୁ ଟିକେ ପଣା ପିଆଇ ବାପାକୁ ବହୁତ ବେଳେ ଯାଇଥିଲୁ ଝାଳ ଫାଳ ରହିଲା ପିଇଲେ ପଣା ମା ପୁଅକୁ ଦେଲା ଆଉ ଆମେ ପଣା କରିଦେଲୁ ଆମେ ପିଇଦେଲୁ ସବୁ କଥା ସତୀ ମାତାର ଭାବରେ କୀର୍ତ୍ତନିଆ ମାନଙ୍କୁ ପଣା ଦେବାକୁ କୀର୍ତ୍ତନରେ ଗାଉଛନ୍ତି ଆପଣ ନଗର ଭମିଆ ଘରେ ଆଉ କୀର୍ତ୍ତନିଆ ଏଲ ଘରେ ତାପରେ ଅନେକ କୀର୍ତ୍ତନିଆ ଆସୁଛନ୍ତି ତାଙ୍କ ଭିତରେ ଆସୁଛନ୍ତି ସେଇ ନିକାୟ ସେଇ ଭାବରେ ପଣାଟି ପ୍ରସ୍ତୁତ ହେଇଥିବ। ତୁଳସୀ ଟିକେ ତୁଳସୀ କରିବ ତୁଳସୀ ଟିକେ କହିଥିବ ମହାପ୍ରଭୁ ସମର୍ପଣ ହବ। ଏଟା ବହୁତ କଥା ଭାବୁ ମତେ କହିବା ସମୟ ନାହିଁ। ତେଣୁ ଏଇଭଳି ଭାବରେ କୀର୍ତ୍ତନ ଚାରି ପ୍ରହର କରନ୍ତୁ କିନ୍ତୁ ଶ୍ରଦ୍ଧାରେ କରନ୍ତୁ। ତେଣୁ ବଳିଆ ବିଳମ୍ବ ନିବେଦନ ହରିନା ସଂକୀର୍ତ୍ତ ଯତଦୂର ବ୍ରହ୍ମ ହତ୍ୟା ଓ ସାରିଆ ଏତେ କଥା ଏତେ ସୁନ୍ଦର କଥା ଆଉ ଏମିତି କଣ କଲେ ହବ? ଏସବୁ କଥା ଆଜି କହୁନି ଗାଁ ଗାଁରେ ଅଷ୍ଟପରି ହଉଛି ମୋ ମନକୁ ଯାଉନି କେହି ଖରାପ ବୁଝିବେ ନେଇ ଭଳିଆ ଯାଇଥିଲା 3 ଦିନ ତଳେ ଶାନ୍ତି ଗଲେ ବାଲିଆପାଳ 3 ଦିନ ତଳେ ଯାଇକି ବୁଲିଗଲେ କୁଆଡେ ଯାଇଛି ବାଲିଆପାଳ କୀର୍ତ୍ତନ ଯେତେବେଳେ ସେ କରିକିରି ଗାଁ ଦାଣ୍ଡରେ କହୁଥାନ୍ତି ମୋର ମନ ହଉନଥାଏ ଭଳିଆ ଯିବ କଣ ଗୀତା କହିବ ଏମିତି କୀର୍ତ୍ତନ ଚାଲିଥାଏ ଆମର ଖଣ୍ଡେ କୀର୍ତ୍ତନିଆ ଅଛନ୍ତି ଅସାଳକୁ ଧରି ଏମିତି ବାଡେଇବେ ଯେ ଖାଲି ବେଗ ଭଳି ଗୋଡା ଧରିବ କଣ ହେଲେ କଥା ହୁଏ। ଯାଅ ନବନୀତି ବୁଲି ଆସ କି ସୁନ୍ଦର କୀର୍ତ୍ତନ ଚାଲିଛି। ତେଣୁ ସବୁ କଥାର ଗୋଟେ ସର୍ଜ ନାମ କୁଞ୍ଜର କିଛି ନିୟମ ବି ନାହିଁ। ଆରେ ଇଏ ନାମ କୁଞ୍ଜ ମୁଁ ଏବେ ଯାଇକି ଇଏ କୁଞ୍ଜ କୋଉ ପଥରେ କିଏ ରହିବେ ପଞ୍ଚତତ୍ଵ କୋଣରେ ସେପଟେ ବିକାଳି ଗୁଣରେ ଏବେ ଫଳଭୂତ ଗୁଡାକ ଆମ ଶୁଣନ୍ତୁ ଜୀବନର ଗୋଟେ ଅନୁଭୂତି। ବଳିଆ ଯେତେବେଳେ ମୋର ଇଷ୍ଟ ନାମ କରେ ଶିଶୁରଙ୍କର ନାମ କରି ବିକାୟ ନାମ କଲି ନାହିଁ ନିଜେ ଷଡ଼ଭୂତ ଗୌରାଙ୍ଗ ସ୍ୱପ୍ନରେ କହିଲେ ବିକାୟ ନାମ ଛୋଟିଆ କଥାରୁ ଆପଣଙ୍କର ଏଇ ଅଞ୍ଚଳର ଅଭିରାମ ଆଜି ନାହିଁ। ସେ ମୋର ଅତି ପ୍ରିୟ ଥିଲା କୀର୍ତ୍ତନ କରୁଥିଲେ ତା ଆଖିରୁ ଲୁହ ବହି ଯାଉଥିଲା। ବଡ଼ବାଟି ରାଧାରମଣଙ୍କର ସେ ଶିଷ୍ୟ ଥିଲେ ବି ବଳିଆ ତାର ହୃଦୟର ଗୁରୁ ଥିଲେ ସୁନ୍ଦର କୀର୍ତ୍ତନ। ତେଣୁ ଆମର ଗାଁ ଗହଳିରେ ବଳିଆ ଦେଖିବ 5 କଳସ ବସିବ କି 6 କଳସ ମଶାଣ ଭିଡ଼ ହଣା ଏ ସବୁ ବିବାଦ ଭିତରେ କୀର୍ତ୍ତନ ହୁଏ। ଜୟ ଜୟ ଶ୍ରୀ ଗୁରୁ ଦେବ
ସଜ୍ଜନ ଫେରିକି ଭୁବନେଶ୍ୱର ଯେତେ କହିଲେ ବି ଆପଣ ମାନେ ମନେ ରଖିପାରିବେ। ମୋ କୀର୍ତ୍ତନିଆ ଭାଇମାନଙ୍କ ପାଇଁ ମୋର ଯେତିକି କହିବାର ଥିଲା କହିବି। ଯଦି ଆଉ କେବେ ଡାକନ୍ତି ଏଇ ସନ୍ଧ୍ୟା ବେଳିଆ ଏମିତି ବଳିଆକୁ ଡାକିଲେ ମୁଁ ବିପଦ କହିବି। ଆଉ ଇଏ ପ୍ରବକ୍ତା ପ୍ରବର୍ତ୍ତକମାନଙ୍କ ପାଖରେ ଡାକିଲେ କହିଲେ ପାଖରୁ କଥା ବାହାରିବ। ଖରାବେଳ ହେଇକି କହିକି ଖରା ଦିଏ ନା ଆଉ ସନ୍ଧ୍ୟାରେ ଆପଣମାନେ ବୈଷୟିକ ବିପଦ କହୁଥିଲେ ଆଉ। ତେଣୁ ମୋ କଥା ଅତି ଭଲ ମୁଁ କହୁଛେ ଯୋଉମାନଙ୍କୁ ଡାକିଛନ୍ତି ସେମାନଙ୍କର ସହଯୋଗ ନିତ୍ୟାନ୍ତ ଜରୁରୀ। ବିଷ୍ଣୁବାବୁ ମଦନ ବାବୁ ଯୋଉମାନଙ୍କ ନାଁ ଦେଇଛନ୍ତି ସେମାନେ ଇଏ ଅଧମକୁ ମଧ୍ୟ କଣ ରଖିଛନ୍ତି ମୋର ଆମ ଦେଖ ଚେୟାରମ୍ୟାନ ନା କଣ କଥା। ତେଣୁ ମୁଁ ରହିଥିଲି ଚେୟାରମ୍ୟାନ କଣ ମୋର ସେ ଯାହା କିଏ କଣ ରଖୁ ଘର ମୋର ତ ତାଙ୍କ ପ୍ରତି ଭଲ କରିବା ତାଙ୍କ ମୋ ପ୍ରତି ଭଲ କରିବା ଅଛି ଆଉ। ସେମାନେ ସଂଗ୍ରାମ କରୁଛନ୍ତି କୀର୍ତ୍ତନୀୟମାନଙ୍କର କେମିତି କିଛି ସରକାର ପାଇଁ କଥା ବଳିଆରେ ସେ ପ୍ରାର୍ଥନା ତେବେ ସଜ୍ଜନ ମୋ ପ୍ରୋଗ୍ରାମଟା ମୁଁ କେତେ କୋଉ ପଟରେ ଏବେ ତ ମୁଁ ସଂସ୍କାରମୂଳକ କାମ ଟିକେ କରୁଛୁ ବୋଲି କିଛି ଲୋକ ମୋତେ ଶୋଧିବା ବି ଆରମ୍ଭ କରେ। ତେଣୁ ସଜ୍ଜନ ସେ ଶୋଧନ୍ତୁ ଯାହା କରନ୍ତୁ ବଞ୍ଚିଥିଲା ବନ୍ଧୁ ସେ କାମ ତେବେ ଦଶମନ୍ତ ଅଧିକାରୀ କୀର୍ତ୍ତନ ଗାଇଥାଏ ଅଳ୍ପ କୀର୍ତ୍ତନ ଗାଇଥାଏ କଥାକୁ ଶେଷ କରିବି। ମନେ ପଡ଼ିଥିଲା ଛାଡ଼ିଦେବି। ଗୋବିନ୍ଦ ଭଜନ ଗୋବିନ୍ଦ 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 ଭକ୍ତ ଗୋବିନ୍ଦ ଗୋବିନ୍ଦ ଶଙ୍କରାଚାର୍ଯ୍ୟ ଯାହା କହିଥିଲେ ଗୋବିନ୍ଦ ଇଏ ମହାପୁରୁଷ ତୀର୍ଥ ତାପରେ ଇଏ ମଧ୍ୟ ଆମକୁ ଆହ୍ୱାନ ଦେଇଥିଲେ ଗୋବିନ୍ଦ ଜନ ଗୋବିନ୍ଦ ଜନ ଗୋବିନ୍ଦ ନାମ କୀର୍ତ୍ତନ ଗୋବିନ୍ଦ ସେବନ ଗୋବିନ୍ଦ ବନ୍ଦନ ଗୋବିନ୍ଦ ଚରଣ ଗୋବିନ୍ଦ ନାମରେ ରହି ଆରାମରେ ଗୋବିନ୍ଦ ପ୍ରେମରେ ଅହନିଶି ଭଲ ଦିବାନିଶି ଭଲ ଏକୁଥା ଗୋବିନ୍ଦ ଏଇ ତ ଗୋବିନ୍ଦ ଯାତ୍ରା ଇଏ ଘଟକା ଏଇ ଘଟକାରେ କଣ ଚାଲିଛି ଗୋବିନ୍ଦଙ୍କ ଯାତ୍ରା ଚାଲିଛି ଚା କରି ଆମର ଦେଖିଲେ ଇଏ ଗୋବିନ୍ଦଙ୍କ ଯାତ୍ରା ଚାଲିଛି। କାଲି ଆହୁରି ସୁନ୍ଦର ଭାବରେ ଅନେକ କୀର୍ତ୍ତନୀୟମାନେ ଆସିବେ। ଆଉ କିଛି ଲାଭ ହଉ କି କ୍ଷତି ହଉ ସେ କଦଳୀ ଗଛ ସାର୍ଥକ ହବ ଇଏ ଗାଁ ଦାଣ୍ଡ ସାର୍ଥକ ହବ ଗାଁର ବଡ ଦାଣ୍ଡ ସାର୍ଥକ ହବ। ଇଏ ଛୋଟିଆ କଥା ନୁହେଁ। କୋଉ ମନ୍ଦିରରେ ମା ଶାରଦା ମଧ୍ୟ କନକ ପୁରା ରହିବେ ସେ ଏଇଠି ଆସିବେ କାରଣ ଭଗବାନ କହିଛନ୍ତି ମଦଭକ୍ତିଆ ଯତ୍ର ଗାୟନ୍ତି ତତ୍ର ମନ୍ଦିରର ଦେବୀ ଦେବତା ମାନେ ଶୂନ୍ୟରେ ଆକ୍ରାନ୍ତରେ ଏହି ସଂକୀର୍ତ୍ତନ ନିନାଦକୁ ଶୁଣିବେ ପୁଷ୍ପ ବୃଷ୍ଟି କରିବେ। ତେଣୁ ସେ ସଜ୍ଜନ ଇଏ ସୁନ୍ଦର କଥାର ଶେଷ ହଉ ଇଏ ସୁନ୍ଦର ଭାବନାର ଶେଷ ହଉ କିନ୍ତୁ କୀର୍ତ୍ତନିଆ ମାନେ ମଝିରେ ମଝିରେ ଏମିତିକା କଥା ସବୁ ଶୁଣନ୍ତୁ ପ୍ରଶିକ୍ଷଣ କରି ରହିବ। ଆଜି ଯେତିକି ବଳିଆ କହିଲା ମୁଁ ଚାହିଁଥିଲେ ଭାଗବତ ପ୍ରସଙ୍ଗ କରିପାରିଥାନ୍ତି ଗୀତାର ପ୍ରସଙ୍ଗ କରିପାରିଥାନ୍ତି କାହିଁକି କହିଲି ମୁଁ କୀର୍ତ୍ତନ କରିବା ଦ୍ୱାରା ମୋତେ ଶାନ୍ତି ଲାଗିଲା କିନ୍ତୁ ଆପଣମାନେ ଯାହା ଭୁଲି ଯାଉଛନ୍ତି ତାକୁ ଯଦି ଆମେ ମନେ ପକେଇଦେବା ସେମାନଙ୍କ ଭିତରେ ଆନନ୍ଦ ସୃଷ୍ଟି ହେବ। ଏଇ ଆସିଲା ବେଳେ କେତେ ଆନନ୍ଦ ଯେଉଁ ବାବୁମାନେ ସୁନ୍ଦର ପୋଷାକ ପିନ୍ଧିଛନ୍ତି ଭଲ ପୋଷାକ ପିନ୍ଧିଛନ୍ତି ସେମାନେ
देखो ये गोटे कथा कही जाऊँ जदि केवे बलिया को डाकिले बलिया को बाबा शब्द डाकिले देखी तो ये पूज्य पूर्ण बलिया झाड़ू किए धरिक गले झाड़ू गाँव बलिया बाबा बलिया नुहे कि कैंसर कर वर्तमान प्रमाण कर झाड़ूगार सेवक तेणु शिशु अनंत दया धरी करेंगे जगन्नाथ दया करेंगे पिताई पक्षे मना कि जोटिकी गले से बलिया व्यक्ति और सज्जन यही आशीर्वाद भिक्षा सेवक ये तो मो अंचल कीर्तन की पारादीप कि कीर्तना की काली पूजा जगतसिंहपुर जिला तो मोटामोटी गला आम भी से प्रतिक्रिया कटक सहर हो जन्मस्थान कि हरिल हो जन्मस्थान मोर कर्मस्थान तेणु मुझे कटकर लोक जगतसिंहपुर जिला लोक सब आप पक्षरे रही आपण मैंने कम करूँ दरकार पड़ो किसी ना चिठी मुख्यमंत्री देवी विरोधी दल को देवी आम सांस्कृतिक मंत्री की देवी सब मोर कार्यक्रम आज आम डाक्तखाना गुड़ाक चिठी बलिया चिठी ग्रहण भी करूँ तेणु बलिया टे भुवनेश्वर खेल खाली तीनोटी जगह प्रोग्राम अच्छी तेणु आउ विषय कहना इच्छा होने कथा से जगन्नाथ पदार्थ समर्पण कर मोर ग्रामवासी मोर मध्यस्था माँ भौणी समस्त साधु सज्जन मानकर स्नेहपुत्र शुभेच्छा कामना करी समस्त महाप्रभु गौरांग नमस्कार करी दयानंदे বিভিন্ন প্রাদুর্ভাব সম্মিলন অবশ্যই শুভেচ্ছা দৌছি এবং এইভাবে কার্যে সে সহযোগ করবে বলে আশা করছি এবং আমার বহু কীর্তনিয়া মানে কীর্তন করুଛନ୍ତି কালি গতকালি যেতে আসন্তাকালি আসবে বলিয়া শুভেচ্ছা ସମସ୍ତଙ୍କୁ ଜଣେଇବେ ପୁଣି ଲେଖିକି ଫୋନରେ ପଠେଇ ଦେଉଛି ଅଧଘଣ୍ଟା ଘଣ୍ଟାଏ ଭିତରେ ଆଉ ସମସ୍ତେ ନାମଙ୍କ ପ୍ରସାଦ ପାଇଯିବେ ପ୍ରସାଦ ପାଇଯିବେ ସବୁ ପ୍ରସାଦରେ ପଇସା ଦିଆଯାଏ